हेलो हाय फ्रेंड्स जय जगन्नाथ नुआ बुआ को गोटे स्वागत करुच्ची रिसीव करी अंडा तरकारी। चलन देखिए कढ़ई गरम होगी अच्छी अंडा भी छड़ा होती सब बड़े ये रेसिपी देखा आज अंडा तरकारी एम धो टिके एम कौन देखा जाए भाजी रोड देखे तो साइड देखो अरे जो मसला भी बटा है मसला स्वाद अनुसार लुण हल्दी गुंड आलू कंचा आलू जी भाजी ने आपण मैंने ना कंचा आलू देखो मसलाटा भल भाव में कषुची लंका पाउडर ये दरकार लंका पाउडर से पकड़े आप चलो जीरा गुंड धनिया गुंड चिकन पाउडर चिकन पाउडर पकईकि मिक्स करदेवे किसी समय कड़े देखा मसला कषि किसी समय हेलो हाय फ्रेंड्स देखो मसला भल भाव में कषि हो जापर आम पानी देदेवा देखो पानी दे देगी
କିଛି ସମୟ ଘୋରେଇ ଦେବୁ। ଫ୍ରେଣ୍ଡସ୍ ଚାଲନ୍ତୁ ଗୋଟେ ନୂଆ ଜିନିଷ ଦେଖେଇବି ଆପଣମାନଙ୍କୁ। ଦେଖିବେ, ଦେଖନ୍ତୁ ଆମର ଆର୍ଟିଷ୍ଟ ବାଲା ଏଠି ବସି ଯାଇଛନ୍ତି। ଦେଖନ୍ତୁ ଦେଖାଯାଉଛି ଦେଖନ୍ତୁ ଫୁଲ କଣ ଯିବ ଚିତ୍ର ଆଙ୍କିବାକୁ ଯିବ? ଯିବ ନା ନାଇଁ କହୁନ ଟିକେ? ଯିବ। କେମିତି ହଉଛି କଣ ଠିକ ସେ ହଉଛି ତ? ମେହେନ୍ଦୀଟା ଠିକ ସେ ହଉଛି ନା? ଯେମିତି ଆସିଲା ମୁଁ ସେମିତି କଲି। ଇଏ ମେହେନ୍ଦୀଟା କୋଉ ଉପଲକ୍ଷରେ ହଉଛି, କୋଉ ପୂଜା ପାଇଁ? ସରସ୍ୱତୀ ପୂଜା ପାଇଁ। ଜୋରସେ କହୁନା, ଶୁଭୁନି ବା। ଫ୍ରେଣ୍ଡସ୍ ମାନେ ଶୁଣି ପାରିବେନି। ତୁ ଆଉ ଛାଡ଼ିବୁ ନା କଣ? କହୁନାହାନ୍ତି ତୁ ଛାଡ଼ୁନା। କହୁନାହାନ୍ତି ଗୋଟେ କଣ ଗୋଟା ଫ୍ରେଣ୍ଡସ୍ ମାନେ ପୂଜା ପାଇଁ। ଏଇଟା କୋଉ ପୂଜା ପାଇଁ ମୁଁ ଶୁଣି ପାରିଲିନି ବା। ସରସ୍ୱତୀ ଉପଲକ୍ଷେ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆପଣଙ୍କ ଯଦି ଦରକାର ମେହେନ୍ଦୀ ପାଇଁ ମେସେଜ କରିବେ, ମୁଁ ପଠେଇଦେବି। ଆର୍ଟିଷ୍ଟ ବାଲା କିନ୍ତୁ ଆମର ଅଛନ୍ତି, ଭଲ ଆର୍ଟିଷ୍ଟ କରନ୍ତି। ଦେଖନ୍ତୁ ମେହେନ୍ଦୀଟା ଟିକେ ଦେଖେଇଲେ, ହାତ ଟିକେ ଦେଖାଯାଉନି ଏଡ଼ୁ ଟିକେ। ସରସ୍ୱତୀ ପୂଜା ପାଇଁ ମେହେନ୍ଦୀ ଚାଲିଛି ଆଜି। ନୂଆ ଜିନିଷ ଗୋଟେ, ଆଉ ଗୋଟେ ଜିନିଷ ଦେଖେ। ଦେଖ ବର୍ଷା କେମିତି ଏଠି ଶୋଇଛି। ବର୍ଷା ଦେଖନ୍ତୁ, ବର୍ଷା କେମିତି ଶୋଇଛି ଦେଖନ୍ତୁ। ଖାଇ ଦଉଛି, ଖାଲି ଶୋଇଲା। ଖାଲି ଖାଇଦେବ, ଆସିକି ଗଦି ଉପରେ ଶୋଇ ପଡ଼ିବ। ଦେଖନ୍ତୁ ଆପଣମାନେ ଦେଖନ୍ତୁ, ବର୍ଷା କେମିତି ଖାଉଛି, କେମିତି ଖାଲି ଶୋଉଛି ଆସିକି ଏଠି। ଧନ କେମିତି ମେହେନ୍ଦୀ ପଚେଇଛି, ଧନ ଟିକେ ଦେଖେଇଲେନ୍ତି। लेकिन उस जून का ସେପଟ सत्ता ପଚେଇନି, कहता है ये इंसानी बच्चा ଏପଟେ हमारे ଖାଲି जीवन में आ ପଚେଇଛୁ। चुका है और जब ଏପଟେ तक मैं जिंदा हूँ तुम उसे ଏପଟେ कोई ନାହିଁ। हानि नहीं पहुंचा सकते और सभी जानवर उस बच्चे को बचाने के लिए टाइगर के सामने आते हैं। ତରକାରୀ ପ୍ରସ୍ତୁତ ହେଇଯାଇଛି। ଦେଖୁନାହାନ୍ତି ଆପଣମାନେ। ଅଣ୍ଡା ପକେଇଦେବା। କିଛି ସମୟ ଟିକେ ଫୁଟେଇଦେବା। ଏମିତି ଗରମ ମସଲା ପକେଇଦେବା। ହେଇଗଲା ରେସିପି ଅଣ୍ଡା ତରକାରୀ, ଆଳୁ ଅଣ୍ଡା। ଦେଖନ୍ତୁ ଆପଣମାନେ ଏମିତି ବି କରିପାରିବେ। ଏଇଭଳି ଅଣ୍ଡା ତରକାରୀ ରେସିପି ଆପଣମାନେ କରିକି ବନେଇବେ। ରଖୁଛି। ଜୟ ଜଗନ୍ନାଥ, ଶୁଭରାତ୍ରି।